ଅଧିକାଂଶ କଥା କ'ଣ ହୁଏ ନା, ଲୋକେ ଭୁଲି ଯାଆନ୍ତି, ମନେ ରଖନ୍ତିନି। ଯଦି ବି ମନେ ରଖନ୍ତି, ତାକୁ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ଭୁଲି ଯାଆନ୍ତି। ଯେତେବେଳେ ଆମେ କୌଣସି ଗୋଟେ ପର୍ବପର୍ବାଣିକି ବାହାରିଥାଉ କି କୌଣସି ମ୍ୟାରେଜ୍ ପାର୍ଟିକି ଆମେ ବାହାରିଥାଉ, ସେତେବେଳେ ଆମେ ଭାବୁ ଯେ ଗୋଟେ ନୂଆ ଲୁଗାଟେ ପିନ୍ଧିକି ଯିବୁ, କାରଣ ସେଠି ଆମକୁ ଲୋକେ ନୋଟିସ୍ କରିବେ। ଅବଶ୍ୟ ଲୋକେ ନୋଟିସ୍ କରନ୍ତି। ନୋଟିସ୍ କଲେ ବି କ'ଣ ହେବ ନା, ସେମାନେ ଗୋଟେ ସପ୍ତାହ କି 2 ସପ୍ତାହ ପରେ ଭୁଲିଯିବେ। ଯଦି ବି ନୋଟିସ୍ କରୁଛନ୍ତି କି ସେମାନେ ଭୁଲୁ ବି ନାହାନ୍ତି, ସେଥିରେ ଆପଣଙ୍କୁ କିଛି ଫରକ ପଡ଼ିବା ଦରକାର ନାହିଁ। ଆପଣ ନିଜ କମ୍ଫର୍ଟ ଅନୁସାରେ ଲୁଗା ପିନ୍ଧିବା ଦରକାର, ଲୋକେ କ'ଣ ଭାବିବେ ସେଇ ପାଇଁ ନୁହେଁ। ଯଦି ଆପଣ ନୂଆ ଲୁଗା ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ପିନ୍ଧିପାରନ୍ତି। କିନ୍ତୁ ଲୋକେ କ'ଣ ଭାବୁଛନ୍ତି ତା ପାଇଁ ଯେଉଁ ପିନ୍ଧିବା ପାଇଁ ଭାବୁଥିବେ, ତାହେଲେ ସେମିତି କିଛି ନୁହେଁ। ଆପଣ ନିଜ କମ୍ଫର୍ଟ ଅନୁସାରେ ଆପଣଙ୍କ ଘରେ ଯେଉଁ ଲୁଗା ଥିବ, ସେଇଥିରୁ ଗୋଟେ କାଢ଼ିକି ପିନ୍ଧିପାରିବେ। କାରଣ ଯାହା ଘରେ ଗୋଟେ ଛୋଟ ବାକ୍ସ ହଉ, କାହା ଘରେ ଗୋଟେ ଆଲମାରି ହଉ, କାହା ଘରେ ଗୋଟେ ବଡ଼ କବୋର୍ଡ଼ ବି ହଉ, ସମସ୍ତଙ୍କ ଘରେ ଏମିତିରେ ଲୁଗାରେ ଭରି ପଡ଼ିଥିବ। ସେଇଥିରୁ ଗୋଟେ କାଢ଼ିକି ପିନ୍ଧିପାରିବେ। ଆମେ ଭାବୁଛେ କେବଳ ପ୍ଲାଷ୍ଟିକ୍ରୁ ହିଁ ପଲ୍ୟୁସନ୍ ହେଉଛି। କେବଳ ପ୍ଲାଷ୍ଟିକ୍ରୁ ପଲ୍ୟୁସନ୍ ହେଉନି, ପଲ୍ୟୁସନ୍ ଲୁଗାରୁ ମଧ୍ୟ ହେଉଛି। ତେଣୁ ଆମେ ଲୁଗା ଲୋକଙ୍କ ପାଇଁ ନଷ୍ଟ କରିବା ନାହିଁ।